ମତ୍ସ୍ୟଜୀବୀଙ୍କୁ ଘାରିଛି ଡଙ୍ଗା ଚିନ୍ତା। କୂଳ ବେଉସା ଛାଡ଼ି ଦାଦନ ମୁହାଁ ହେଉଛନ୍ତି ଶତାଧିକ ମତ୍ସ୍ୟଜୀବୀ। ସେପଟେ ଚିଲିକା କୂଳରେ ଖତ ଖାଉଛି ହଜାର ହଜାର ମାଛ ମରା ନାଁ। ଟର୍ମିନାଲ ନଥିବାରୁ ନୀଳାମ୍ବୁ ଚିଲିକା କୂଳରେ ପଡ଼ି ରହିଛି ଡଙ୍ଗା। ମାଛ ମାରି ଫେରିବା ପରେ ଡଙ୍ଗା ରଖିବାକୁ ନିରାପଦ ସ୍ଥାନ ନଥିବାରୁ ଚିଲିକା କୂଳରେ ପଡ଼ି ରହିଛନ୍ତି ଖାଲି ଡଙ୍ଗା କାହିଁକି। ଟର୍ମିନାଲ ଅଭାବରୁ ଖୋଲା ଆକାଶ ତଳେ ଜାଲ, ମେସିନ ଓ ଅନ୍ୟାନ୍ୟ ସରଞ୍ଜାମ ମଧ୍ୟ ପଡ଼ି ରହିଛି। କେତେବେଳେ ଝଡ଼ ତୋଫାନ ଏସବୁ ନଷ୍ଟ ହୋଇଯାଉଛି ତ କେତେବେଳେ ବନ୍ୟା ପାଣିରେ ବୁଡ଼ି ଯାଉଛି। ବିଗତ ଦିନରେ ଫାଇଲିନ, ଫନି ଆଦି ବାତ୍ୟାରେ ଅଞ୍ଚଳର ମତ୍ସ୍ୟଜୀବୀ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଯାଇଛି। ସରକାର ଏ ବାବଦକୁ ସହାୟତା କରିଛନ୍ତି ସତ, କିନ୍ତୁ ତାହା ସମୁଦ୍ରକୁ ସଂଖ୍ୟା ଭଳି ବୋଲି ଅଭିଯୋଗ କରିଛନ୍ତି ଚିଲିକାର ଅଗଣିତ ମତ୍ସ୍ୟଜୀବୀ। ରଖିବା ପାଇଁ ଆମର ସେମିତି କିଛି ଜାଗା ନାହିଁ, ଯେଉଁ ଜାଗା ଥିଲା ସରକାର ନେଇଗଲା। ଯଦି ସରକାର ଆମକୁ ଚାହିଁଥାନ୍ତା ଗୋଟେ କ'ଣ ଗୋଟେ ଜାଗା କରି ଆମ ଡଙ୍ଗା ବାଡ଼ିକି ସୁରକ୍ଷା କରିଥିଲେ ଆମେ ବହୁ ଉପକୃତ ହୋଇଥାନ୍ତୁ। ଆଉ ଭଗବାନ ସେତିକି ସରକାରଙ୍କୁ ମଙ୍ଗଳ କରିଥାନ୍ତା। ଆଉ ଯୋଗାଯୋଗ ନାହିଁ, ମୁହାଣ ପାଖରେ ଯୋଡ଼େ ଯୋଡ଼େ ମୁହାଣ। ସରକାର ଜାଣିବା ଦରକାର ଯେ ଏଇ ଅଞ୍ଚଳରେ, ଯେ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ପ୍ରତିବର୍ଷ ଏଥିରେ ଅଛି ପ୍ରାୟ ପ୍ରତିବର୍ଷ ମଧ୍ୟ ଡଙ୍ଗାର ଡାଲର କ୍ଷୟକ୍ଷତି ହେଉଛି। ସେଥିପାଇଁ ଗୋଟେ ସ୍ଥାୟୀ ଟର୍ମିନାଲ ଶୀଘ୍ର କରାଗଲେ ଲୋକମାନେ ଉପକୃତ ହେବେ। ଅରଖକୁଦା, ସାରପାଟଣା ଓ ଗବକୁଣ୍ଡ ଗାଁ ଲୋକଙ୍କ ରୋଜଗାର କହିଲେ ମାଛ ମାରିବେ, କିନ୍ତୁ ଡଙ୍ଗା ରଖିବା ଚିନ୍ତା ଏବେ ଏହି ମାଛ ଧରାଳିଙ୍କୁ ଚିନ୍ତାରେ ପକାଇଛି। ପୂର୍ବରୁ ଯେଉଁ ସ୍ଥାନରେ ଡଙ୍ଗା ରଖାଉଥିଲା ସେ ସ୍ଥାନକୁ ଏବେ ଥାନା କରାଯାଇଛି, ଫଳରେ ଡଙ୍ଗା ରଖିବାକୁ କୌଣସି ସୁବିଧା ନାହିଁ। ଟର୍ମିନାଲ ପାଇଁ ମତ୍ସ୍ୟଜୀବୀମାନେ ବାରମ୍ବାର ରାଜନେତାଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନାହିଁ। ତେବେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ଜିଲ୍ଲା ଅତିରିକ୍ତ ସାମୁଦ୍ରିକ ମତ୍ସ୍ୟ ବିଭାଗ ଅଧିକାରୀ। ମତ୍ସ୍ୟଜୀବୀଙ୍କ ଲାଇଫଲାଇନ୍ ବୋଲାଉଥିବା ଡଙ୍ଗାର ସୁରକ୍ଷା ଏବେ ତାଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ପୁରୀ ବ୍ରହ୍ମଗିରିରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଖବର ଗୋଟିଏ, କିନ୍ତୁ ଦେଖିବାର ଦୃଷ୍ଟିକୋଣ ଭିନ୍ନ ଭିନ୍ନ। ଆମେ ବିଶ୍ୱର ସର୍ବବୃହତ ଗଣତନ୍ତ୍ର, ଭିନ୍ନ ମତର ମନଖୋଲା ଲଢେଇ ହିଁ ଗଣତନ୍ତ୍ରର ବଡ ଶକ୍ତି। ଗଣତନ୍ତ୍ରରେ ସାଧାରଣ ଜନତା ହିଁ ସର୍ବଶକ୍ତିମାନ। ତର୍କ ବିତର୍କ, ମତ ବା ମତ ପାର୍ଥକ୍ୟ, ଜନତାଙ୍କୁ ଦେଖାଏ ସଠିକ ନିର୍ଣ୍ଣୟର ବାଟ। ରାଜନୀତି, ମନୋରଞ୍ଜନ, କ୍ରୀଡ଼ା, ବ୍ୟବସାୟ କିମ୍ବା ବିକାଶ, ଓଡ଼ିଶାର ପୁରପଲ୍ଲୀରୁ ରାଜ୍ୟ, ଦେଶ ଏବଂ ସାରା ବିଶ୍ୱ ଆମେ ହେବୁ ବିତର୍କର ମହାମଞ୍ଚ। ପକ୍ଷ, ବିପକ୍ଷ, ସମର୍ଥନ ଅଥବା ବିରୋଧ, ଆମେ ମତର ଲଢେଇର ହେବୁ ମାଧ୍ୟମ। ଆମେ ପଢ଼ିବୁ ଦୁଇ ଧାଡି ମଝିର ଅବ୍ୟକ୍ତ କଥା। ଆମ ପ୍ରଶ୍ନ ହେବ ଶାଣିତ, କାରଣ ନିଷ୍ଠୁର ସତ୍ୟ ଏବଂ ନିଚ୍ଛକ ବାସ୍ତବ। ଜନତା ଜନାର୍ଦ୍ଦନଙ୍କର ଜାଣିବା ଜନ୍ମସିଦ୍ଧ ଅଧିକାର। ଆମେ ହେବୁ ସାଧାରଣ ଲୋକଙ୍କ ପ୍ରଶ୍ନର ପ୍ରତିନିଧି। ସପ୍ତାହର ସାତ ଦିନ ମତ, ମନ୍ତବ୍ୟ, ମତାନ୍ତରରେ